ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ଦିବ୍ୟାଂଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶାଗୁ ସିମେଇ କ୍ଷୀରି ବନେଇବା, ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଶାଗୁ ସିମେଇ କ୍ଷୀରି ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ପଡ଼ୁଛି, ଆସନ୍ତୁ ଜାଣିବା। 250 ଗ୍ରାମ ବଏଲ୍ କ୍ଷୀର ନେଇଛି, ହାଫ୍ କପ୍ ରିଫାଇନ୍ ତେଲ ନେଇଛି, ହାଫ୍ କପ୍ ସିମେଇ ନେଇଛି, 1 କପ୍ ଶାଗୁ ନେଇଛି। ଶାଗୁକୁ ମୁଁ ଭଲସେ ପାଣିରେ ଧୋଇ ଦେଇକି ଅଧଘଣ୍ଟେ ଯାଏଁ ପାଣିରେ ବତୁରିକି ରଖିଦେଇଥିଲି। ହାଫ୍ ଗ୍ଲାସ୍ ପାଣି ନେଇଛି, ହାଫ୍ କପ୍ କୋକୋନଟ୍ ସୁଗାର ନେଇଛି। ଆପଣ ଚାହିଁଲେ ନର୍ମାଲ୍ ସୁଗାର ବି ନେଇପାରିବେ। କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ଏବଂ ଗୁଜୁରାତି ଗୁଣ୍ଡ କିଛି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଚାମଚ ତେଲ ଦେଇ ସିମେଇକୁ 5 ମିନିଟ୍ ଯାଏଁ ଭାଜିବା। ଏବେ ଦେଖନ୍ତୁ, ସିମେଇଟା ହେଇ ଆସିଲାଣି। ଏବେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆଉ ଗୋଟେ କଢ଼େଇରେ ଭାଜିଥିବା ସିମେଇକୁ ଅଧା ଗ୍ଲାସ୍ ପାଣି ଦେଇ ଫୁଟେଇବା। ସିମେଇଟା ଗୋଟେ ମିନିଟ୍ ଫୁଟିଲା ପରେ ଆମେ ଗୋଟେ ଚାମଚ କୋକୋନଟ୍ ସୁଗାର ପକାଇ ମିକ୍ସ କରିନେବା। ତାପରେ 5 ମିନିଟ୍ ଯାଏଁ ସିମେଇକୁ କଭର୍ କରିଦେବା। ଏବେ ଦେଖନ୍ତୁ, ସିମେଇରେ ଏବେ ପାଣି ନାହିଁ। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ କଢ଼ାରେ ଗୋଟେ ଚାମଚ ତେଲ ପକାଇ ସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜିଦେବା। ଡ୍ରାଏ ଫ୍ରୁଟ୍ସକୁ 2-3 ମିନିଟ୍ ଆମେ ଭାଜିବା। ଡ୍ରାଏ ଫ୍ରୁଟ୍ସ ହେଇଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କଢ଼େଇରେ ଆଗରୁ ବଏଲ୍ କରି ରଖିଥିବା କ୍ଷୀରକୁ ପକାଇବା। ତାପରେ ପାଣିରେ ବତୁରେଇ ରଖିଥିବା ଶାଗୁକୁ ସେଥିରେ ପକାଇ 10-15 ମିନିଟ୍ ଯାଏଁ ଫୁଟି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଶାଗୁ ହେଇ ଆସିଲାଣି। ଆଗରୁ ବଏଲ୍ କରିଥିବା ସିମେଇକୁ ପକାଇ 7-8 ମିନିଟ୍ ଫୁଟେଇବାକୁ ଛାଡ଼ିଦେବା। ଏବେ କୋକୋନଟ୍ ସୁଗାର ହାଫ୍ କପ୍ ପକାଇବା। ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ବି ପକାଇଦେବା। ତାପରେ ଗୁଜୁରାତି ଗୁଣ୍ଡକୁ ବି ପକାଇବା। ତାପରେ ସବୁକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, କ୍ଷୀରିଟା ଆମର ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଶାଗୁ ସିମେଇ କ୍ଷୀରି। ଏବେ ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।